ସମସ୍ତ ନ୍ୟୁଜ୍ ଆମ ଦେଖିପାରୁଛି ଆଜିକି କେତେ ମାସ ହେଲାଣି ସେ ମାନେ ସତ୍ୟବାଦୀରେ ଲଗାଏତ ସେ ସକାଳ 7ଟାରୁ ଆସି ଲାଗୁଛନ୍ତି 5ଟାରେ ନ୍ୟୁଜ୍ ସାରିକି ଯାଉଛନ୍ତି ଏବଂ ଘରେ ଅଣେ ଅଣେ କଣେ ମଧ୍ୟ ସେ ତାଙ୍କ ସାଇ ସତ୍ୟ ନ୍ୟୁଜ୍ର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆମେ ଦେଖିଲୁ ଯେତେ ନ୍ୟୁଜ୍ ସେମାନେ ସବୁ ସେ ଟାଉନ୍ ମାନଙ୍କରେ ପଳାଉଛନ୍ତି କେଉଁଠି କେମିତି କିଏ କାହାର କୁଚିତ ବାହାରୁଛି କିନ୍ତୁ ମୁଁ ଦେଖୁଛୁ ଗଣେ ମଣେ କଣେ ମଧ୍ୟ ଯାଇକରି ସେ ଘରେ ଘରେ ଲୋକ ଶୋଇଥିଲେ ମଧ୍ୟ ଉଠେଇକି ତାଙ୍କୁ ପଚାରୁଛନ୍ତି ଆପଣଙ୍କର କ'ଣ ସୁବିଧା କ'ଣ ଅସୁବିଧା ଅଛି ଆପଣ କ'ଣ କରନ୍ତି ଆପଣ କାହିଁକି ନେଗ୍ଲେକ୍ଟ ହେଲେ ପାଇଲେନି ଯେକୌଣସି କଥା ହଉ ସେ ସମସ୍ତଙ୍କୁ ପଚାରୁଛନ୍ତି ଏବଂ ତାଙ୍କ ଉପରେ ଏତେ ଖୁସି କିଏ ଭତ୍ତା ପାଇନି କିଏ କଳାକାର ଭତ୍ତା ପାଇନି କିଏ କେମିତି ଚଳୁଛି କିଏ କଷ୍ଟରେ ରହୁଛି ସେ କଥା ମଧ୍ୟ ସେ ବୁଝୁଛନ୍ତି ଘରେ ଘରେ ପଶିକି ମଧ୍ୟ ସେ ବୁଝୁଛନ୍ତି ସତ୍ୟ ସାଇ ସତ୍ୟ ନ୍ୟୁଜ୍ ତେଣୁ ତାଙ୍କର ଯେଉଁ ବନ୍ଧୁମାନେ ଆସୁଛନ୍ତି ବାବୁମାନେ ଆସୁଛନ୍ତି ସେମାନେ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଯାହାଫଳରେ କି ଆମେ ତାଙ୍କ ଉପରେ ବହୁତ ଖୁସି ଯେ ଆମକୁ ଏମିତି ସେବା ଯୋଗାଇ ଦିଆଯାଉ ଏ ସେବା ଯୋଗାଇଥିଲେ ମଧ୍ୟ ଲୋକମାନେ କେତେ ବାଟରେ ପହଞ୍ଚିଥାନ୍ତେ ଏବଂ ଅବହେଳିତ ମଧ୍ୟ ଲୋକ ରହିଛନ୍ତି ସେ ତାଙ୍କର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଆମେ ସେଥିରେ ବହୁତ ଖୁସି ଭାରତବର୍ଷରେ ସାଇ ସତ୍ୟ ନ୍ୟୁଜ୍ 91ରେ ପହଞ୍ଚିବ ଦିନେ ସମୟ ଆସିବ 91ରେ ପହଞ୍ଚିବ ଭାରତବର୍ଷରେ ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ ପଢ଼ିବେ ସଭିଏ ବଢ଼ିବେ ସଭିଏ ପଢ଼ିବେ ସଭିଏ ବଢ଼ିବେ ସଭିଏ ରହିବେନି କେହି ଆଉ ନିରକ୍ଷର ଏ ଉନ୍ନତିର ସ୍ୱର ଏ ଉନ୍ନତିର ସ୍ୱର ଏ ଉନ୍ନତିର ସ୍ୱର ସାଇ ସତ୍ୟ ନ୍ୟୁଜ୍ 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 ସକଳ ଶକ୍ତିର ଆଧାର।